जगन्नाथो लोकनाथो नीलाद्रिसा परोहरे दीनबन्धो दया सिंधु कृपालो जनरक्षता। अरे रोहित सकाल 7टा बजानी तू एपर्यंत शोइछु। हाँ उठुछि बापा। हाँ ठीक अच्छे तो इच्छा। हेलो गुड मॉर्निंग सांग कौन करूछ? वेरी गुड मॉर्निंग सांग शोइछि। एते समय जाय शोइछ? आज पर हम कॉलेज रो फर्स्ट डे। जल्दी उठ। अरे हाँ तो हाँ हाँ ये उठुछि। बापा बापा मु कॉलेज जाउछि। बालनी कॉलेज जाए भल से पाठ पढ़ी पढ़ू क्या सब झगड़ा वगड़ा करूनी। हाँ ठीक नहीं पहुंचुन बुझिपारू ना बुझल भाई भाई गाँचे कौन भाई कौन भाई दादा ना पड़ी काम करे तू हाथी आसी जी ए आज कौन एते कौन मिला कौन है बालयात्रा एते कौन मिला असले कौन पाठ पढ़ाबो पिले वाले आज हम कौन पढ़िबा इतिहास कोइला कोन जानथि मानो अतीतर जहाँ भी कुछ जाइछि ताहा होछि इतिहास पढ़ी ना इतिहास को हम तो जाइबा हम आसो तुम जोर करते लेना ओ बस कौन करले पिलेमाने आमे पढ़िथिले जे इतिहास को जानिया कहले हमकु तीनटी उपादान दरकार गोटे होछि प्रत्नतात्विक आ गोटे साहित्यिक आ गोटे कोन हां तो आमे इतिहास को जानिले हमर भविष्य गठन करि परिबा आ आगु पढ़ि परिबा ठीक अछि अच्छा जहाँ पढ़ाला बुझेला अरे लेट रे आसला ना कुछ बुझे काली शाम को चली ठीक अछि जनसा आज आसला बेले मु कॉलेज को बुझिला लागी कोन सतरे ए सब सीनियर मानन काम तू ता कोने सुनु हला कॉलेज आसु क्लास करू घर बुझू हला
अरे इतने मोटू आइला ଭାଇ ମୋ ନା ମୋଟୁ ନୁହଁ ମୋ ନା ରୋହିତ अरे मोटू कोई तारा रहित ଭାଇ ତା ନା ମୁଟୁ ନୁହଁ ତା ନା ରୋହିତ। अबे तू रोहित होगी जा हेलो बड़ मान जा कहले माने ता ବୁଝି ପାରିଲୁ ତ? सुन ए खाता उड़ाने आज नोट कर दे ଭାଇ ଆଜି ମୁଁ ପାରିବିନି ମୋ ବହୁତ କାମ ଅଛି। कोण बे परिवार में कहू तो कहबनी करब नहीं करब नहीं कोण नहीं कहू बे कोण नहीं बेसी बुटाणी काली नोट लिखिज ना नहीं ନାଇଁ ଭାଇ ଲେଖିନି कोन लिखिनी बोली कहू ସମୟ ଲାଗିଲା ସମୟ ହେଲାନି ସିନିୟର ମାନଙ୍କ ପାଇଁ ତ ସମୟ ହଉନି। ଲେଖିନୁ କଣ ବେ ଲେଖିନୁ କହୁଛୁ सिनेमा को आसबे नहीं କଣ ଭାବୁଛୁ ନିଜକୁ हां ସିନିୟର ମାନଙ୍କୁ ରେ ସିନିୟରକୁ ରେସ୍ପେକ୍ଟ ନାହିଁ काली लिखि के आसी देबू ବୁଝି ପାରିଲୁ? बेलो ରୋହିତ କ'ଣ ହେଇଛି? ପାଣି ପାଣି ଟିକେ ଆଣ ପାଣି ଭାଇ ପାଣି ଅଛି ହଁ ସେ ମୋ ପାଖରେ କ'ଣ ହେଇଛି ଏମିତି କାହିଁକି ବସିଛି ସେ କ'ଣ ହେଇଛି ତାର ଭାଇ ସିନିୟର ପିଲାମାନେ ଖାତା ଦେଇଥିଲେ ମୁଁ ନ ଦେଖି ପାରିଲାରୁ ମୋତେ ବାଡ଼େଇକି ଗଲେ ଆଚ୍ଛା ଏମିତି କଥା କୁଆଡ଼େ ଗଲେ ସେମାନେ ସେମାନେ ସେଇ ଉପରକୁ ଗଲେ ଉପରକୁ ଗଲେ ତ ଠିକ୍ ଅଛି ପାଣି ପିଇ ହଉ ଚାଲ ଯିବା ସେ ପାଖକୁ ନାଇଁ ଭାଇ ସେମାନେ ମୋତେ ମାରିବେ ଏ କିଛି ହେବନି ମୁଁ ଅଛି ଚାଲ ମୁଁ କହୁଥିଲି मुटुको मुटुको कहून ता कोन कहबू ए एडिया एडिया चल कुआडे गले
ତମମାନେ ବି ଆସ ଏଠିକି ଆସ। ବସ ସବୁ ବସ। ଏଇଟା ହେଉଛି କଲେଜ। ଏଠି ସମସ୍ତେ ସମାନ, ମୋଟା ନାହିଁ କି ପତଳା ନାହିଁ, ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ। ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏଠି ସମାନ। ତତେ କ'ଣ ଲାଗୁଛି ତୁମମାନେ ଯାହା କରୁଛ ସବୁ ଏଠି ଠିକ୍ କରୁଛ? ଏଇ ତୁମମାନଙ୍କୁ ବାପା ମା ଏଠି ପଠେଇ ଦେଇଛି କ'ଣ ପାଇଁ? ପାଠ ପଢ଼ିବା ପାଇଁ। ତୁମମାନେ ଯାହା କରୁଛ କ'ଣ ସେଇଟା କୁହାଯାଏ ଜଣା ଅଛି? କ'ଣ ସେଇଟା? ସେଇଟା ହେଉଛି ରାଗିଂ। ରାଗିଂ କଲେ କ'ଣ ହେବ ଜାଣିଛୁ? କ'ଣ ହବ? ହଁ, ତୁମ ସମସ୍ତଙ୍କୁ ପ୍ରଥମେ କଲେଜରୁ ବାହାର ହେବାକୁ ପଡ଼ିବ। ତାପରେ ତୁମେ କେବେ କଲେଜ ଆସିପାରିବନି। ତାପରେ ତୁମକୁ ଜେଲ୍ ବି ଯିବାକୁ ପଡ଼ିବ। ତୁମେ କ'ଣ ଚାହୁଁଛ? ପାଠ ନ ପଢ଼ି ରାଗିଂ କରି ଜେଲ୍ ଯିବାକୁ ଚାହୁଁଛ? ତୁ ପାଠ ପଢ଼ିବୁ ନା ରାଗିଂ କରିବୁ? ହଁ, ତୁମେ ସମସ୍ତେ ପାଠ ପଢ଼ିବ ନା ରାଗିଂ କରିବ? ତାହେଲେ ସମସ୍ତେ ଆକୁ କ୍ଷମା ମାଗ। ସରିରେ ତୋତେ ଆମେ କହିବା ମୋଟା ମୋଟା ସରି ସାନ ଭାଇ, ମୋର ଭୁଲ ହେଇଗଲା। ଆଉ ନିଜ ଟାକ୍ସ ନିଜେ କରିବୁ, ତତେ ଆଉ ହଇରାଣ କରିବୁନି। ଆଜିଠୁ ଆମେ ସମସ୍ତେ ଭାଇ ଭାଇ। ଆମ ଭାରତରେ ପ୍ରାୟ 40% କଲେଜ ଗୁଡ଼ିକରେ ରାଗିଂ ହେଉଛି। ସେଇ ମଧ୍ୟରୁ ଆମ ଓଡ଼ିଶାରେ ବି ଗୋଟେ ଅଛି। ପ୍ରାୟ 2-3 ବର୍ଷ ତଳରେ ଦେଖିବାକୁ ଗଲେ ଓଡ଼ିଶାରେ ବି ଏହିପରି ବହୁତ କିଛି ରାଗିଂ କେସ୍ ଅଛି, ଯାହାଫଳରେ ବହୁତ କିଛି ଷ୍ଟୁଡେଣ୍ଟ, ବହୁତ କିଛି ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରତ୍ୟେକ କଲେଜରେ ଆଣ୍ଟି ରାଗିଂ ଆକ୍ଟ ଲାଗିବା ଦରକାର, ଯାହାଫଳରେ କୌଣସି ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେବନି ଏବଂ ସବୁ ଛାତ୍ରଛାତ୍ରୀମାନେ ଆରାମସେ ପାଠ ପଢ଼ିପାରିବେ। କେନ୍ଦ୍ର ସରକାର ରିପୋର୍ଟ ଅନୁସାରେ କୁହାଯାଇଛି ଯେ 2018 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଦେଶରେ 2790ଟି ରାଗିଂ କେସ୍ ମାମଲା ରୁଜୁ ରହିଛି। ୟୁଜିସି ଦ୍ୱାରା ସଂଗ୍ରହ ହୋଇଥିବା ତଥ୍ୟ ଅନୁସାରେ 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ କଲେଜଗୁଡ଼ିକରେ 70% ରାଗିଂ କେସ୍ ରହିଛି। ସାମ୍ବିଧାନିକ ଧାରା 32 ଅନୁସାରେ ରାଗିଂ ହେଉଛି ଗୋଟେ ଅପରାଧ। କୌଣସି ଛାତ୍ରଛାତ୍ରୀଙ୍କୁ ରାଗିଂ କରନ୍ତୁ ନାହିଁ, କାହାର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଧନ୍ୟବାଦ। যমুনা জীবন মধ্যে যমুনা জীবন মধ্যে